ଦୁର୍ଗା ପୂଜା ଆଜି ହେଉଛି ଅମାବାସ୍ୟା ଯା ମହାଳୟା। ଆଜି ଦିନରେ ଯେଉଁ ଖଡ଼ି ଅମାବାସ୍ୟା କୁହନ୍ତି, ଯେଉଁ ଆମର ଯେଉଁ ମୃଣ୍ମୟ ମୂର୍ତ୍ତି ଅଛନ୍ତି ସେଠାରେ ମିସ୍ତ୍ରୀ ତାଙ୍କର ରଙ୍ଗ କାର୍ଯ୍ୟ ଆରମ୍ଭ କରିଥାନ୍ତି, ଯାହାକି ଆମେ ଏଭଳି ଏକ ସ୍ଥାନରେ ଆସି ପହଞ୍ଚୁ ମା ବନଦୁର୍ଗାଙ୍କ ପୀଠ। ଏଠି ଅନ୍ତକୁମାରୀ ମା ବନଦୁର୍ଗା ପୂଜା କମିଟିରେ ସବୁ ବର୍ଷ ଭଳି ଏ ବର୍ଷ ବି ବନଦୁର୍ଗା ତିଆରି ହେଉଛନ୍ତି। ଆସନ୍ତୁ ଯିବା, ତାଙ୍କର ଯିଏ ଅଛନ୍ତି ପୂଜା କମିଟିର ସଭାପତି ତାଙ୍କଠାରୁ ବୁଝିବା ଏ ବର୍ଷ ପୂଜା ତାଙ୍କର ମାଲ କେମିତି ରହିବ ଆଉ ବିଭିନ୍ନ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି। ଆଜ୍ଞା, ଆପଣଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ସ୍ୱାଗତ। ଆପଣ ଏଇ ଯେଉଁ ମା ଅନ୍ତକୁମାରୀ ବନଦୁର୍ଗା ପୂଜା କମିଟି ଅଛି, ଆପଣ ତାର ସଭାପତି ଅଛନ୍ତି, ଏ ବର୍ଷ ଆପଣଙ୍କର ପୂଜା କେମିତି କ'ଣ ସବୁ? ଏ ବର୍ଷ ପାରମ୍ପରିକ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ଆରମ୍ଭ ହେଉଛି। ଆମର ଚାରିଦିନ ବ୍ୟାପୀ ପ୍ରତ୍ୟେକ ଦିନ ରାତିରେ ଆମର ଭଜନ ସନ୍ଧ୍ୟା ହେବ, ପ୍ରବଚନ ହେବ, ଆଉ ପାରମ୍ପରିକ ବାଦ୍ୟ ଅନୁଯାୟୀ ମାଆଙ୍କ ପୂଜା ହେବ। ଆଉ ଏ କରୁଛନ୍ତି ସବୁଆଡ଼େ ଅଲଗା ଅଲଗା ଦୁର୍ଗା ଦେଖିବାକୁ ମିଳନ୍ତି, ଯେ ବନଦୁର୍ଗା କରୁଛନ୍ତି, ବନଦୁର୍ଗାର ମହତ୍ତ୍ୱ ହେଉଛି ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲେ ସେତେବେଳେ ଏଇ ପୂଜା କରିକିରି ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ଆପଣଙ୍କର ଏଇ ଯେଉଁ ଦୁର୍ଗା ଯେଉଁ କରିଛନ୍ତି ଦୁର୍ଗା ପୂଜା, ତା ଦେହରେ ମାତ୍ର ଚାରୋଟି ବିଗ୍ରହ ଅଛନ୍ତି। ଆଜ୍ଞା, ସେ ଚାରୋଟି ବିଗ୍ରହ କ'ଣ କ'ଣ ସବୁ ଅଛନ୍ତି? ଆମର ରାମ ଲକ୍ଷ୍ମଣ ଅଛନ୍ତି, ହନୁମାନ ଅଛନ୍ତି, ମା ଅଛନ୍ତି। କ'ଣ କ'ଣ ସବୁ ଅଛି ଏ ଯେଉଁ ପୂଜା ହେଉଛି? ଯେଉଁ ଲକ୍ଷ୍ମଣ ବର୍ତ୍ତମାନ ସରବିନ୍ଦ କରୁଛନ୍ତି, ଆମର ସେତୁବନ୍ଧ ପ୍ରତିଷ୍ଠା ପାଇଁ 108 ପଦ୍ମ ଫୁଲ ଦରକାର ହେଉଥିଲା, ଗଣିଲା ବେଳକୁ ହେଲା 107। ତେଣୁକରି ଆଖିକି ପଦ୍ମଲୋଚନ ଭାବି ଗୋଟେ ପଦ୍ମ ସର୍ଟ ଫିଙ୍ଗା ଦେଲେ। ତେଣୁକରି ଆପଣ ଏଇ ଯେଉଁ ବନଦୁର୍ଗା ପୂଜା କରୁଛନ୍ତି, ଏ ବର୍ଷ ଆପଣଙ୍କର ବନଦୁର୍ଗା ଯେଉଁ ପୂଜା ହେଉଛି ଡେଲି କେତେ ଭକ୍ତ ଆସନ୍ତି? ଡେଲି ହଜାର ହଜାର ଭକ୍ତ ଏଠି ପହଞ୍ଚନ୍ତି। ଆଉ ପାଖାପାଖି ଏଠି ଗାଁ ଗଣ୍ଡାରେ ବନ୍ଧୁ ବାନ୍ଧବ ସମସ୍ତେ ଉପସ୍ଥିତ ଥାଆନ୍ତି, ଚାରିଦିନ ଯାକ ଏଠି ମହୁଆ ସମାରୋହରେ ପାଳିତ ହୁଏ। ଆଜ୍ଞା, ଏବେ ଆମ ସାଙ୍ଗରେ ଅଛନ୍ତି ଇଏ ଯେଉଁ ବନଦୁର୍ଗା ପୂଜା କମିଟିର ଯିଏ ମୁଖ୍ୟ, ଯିଏକି କୁଶଳୀ କାରିଗର ଅଛନ୍ତି। ଆସନ୍ତୁ ଯିବା, ତାଙ୍କଠାରୁ ବୁଝିବା ସିଏ ଏ ବର୍ଷ କେବେ ମାଟି ଉଠାଇ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ କେମିତି କ'ଣ ସବୁ ରହିଛି। ଆସନ୍ତୁ ଯିବା, ତାଙ୍କଠାରୁ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ? ମୋ ନାଁ ଚକ୍ରଧର ମୁଦୁଲି, ଆମ ଘଟ ହେଉଛି ସାଧକ ନଗର। ମୁଁ ଦୀର୍ଘତଃ 2000 ମସିହାଠାରୁ ଏଠି କାମ କରିଆସୁଛି। ରାମଚନ୍ଦ୍ର ମହାପୁରୁ ସେତୁବନ୍ଧ ପ୍ରତିଷ୍ଠା କଲାବେଳେ ବନଦୁର୍ଗା ପୂଜା କରିଥିଲେ, ତେଣୁକରି ଲୋକ ସବୁ ସବୁଆଡ଼େ ପୂଜା କରୁଛନ୍ତି। ଆଜ୍ଞା, ଏଇ ଯେଉଁ ଦୁର୍ଗା ପୂଜା କରିଛନ୍ତି, ଆପଣଙ୍କର କେବେ ମାଟି ଉଠେଇଲେ, କେବେ ବାନ୍ଧିଲେ, ଆଉ କ'ଣ କେମିତି ସବୁ ରହିଛି? ଆମର ଶୁନିଆ ଦିନ ମାଟି ଉଠା ହୁଏ, ସେଇଦିନ ବନ୍ଧା ଅନୁକୂଳ ହୁଏ। ତାପରେ କେମିତି କ'ଣ କରିବେ? ତାପରେ ବିଭିନ୍ନ ପ୍ରକାର ଏକ ମାଟିଆ, ଦୁଇ ମାଟିଆ, ତାପରେ ଖଡ଼ି ଚଢ଼ା, ଅମାବାସ୍ୟା ଦିନ ଖଡ଼ି ଚଢ଼ା ହୁଏ, ତାପରେ କଲର ହୁଏ, ଏମିତି ଆଉ। ଏବେ ଆଜି ତ ଅମାବାସ୍ୟା, ଆଉ ଦିନ କେତେଟା ପରେ ଦୁର୍ଗା ପୂଜା, ତେଣୁ ତା ପୂର୍ବରୁ ସବୁ କାମ ସରିଯିବ? ଆଜ୍ଞା, ଆଜି ଖଡ଼ି ଆମେ ଚଢ଼େଇକି ବର୍ତ୍ତମାନ ରଙ୍ଗ ଆମେ ଚଢ଼ଉଛୁ, ରଙ୍ଗ ଚଢ଼ିଲା ପରେ ମାଙ୍କର ସାଜସଜା ଭଲ ମନ୍ଦ ଏଗୁଡ଼ା ସବୁ। ଆଜିର ଦିନରେ କିଛି ଅଛି କି ଏମିତି ଖଡ଼ି ଚଢ଼ା ଯାଏ? ହଁ, ଖଡ଼ି ଚଢ଼ା ଅମାବାସ୍ୟାରେ ମାଙ୍କର ଖଡ଼ି ଅନୁକୂଳ ହୁଏ। ଏବେ ଆପଣ ଦେଖୁଥିଲେ ଯେ କି ଚକ୍ରଧର ବାବୁ ତାଙ୍କର ଅଭିଜ୍ଞତା ବିଷୟରେ କହିଲେ ଏବଂ ପୂଜା କମିଟିର ଯେ ସଭାପତି ଅଛନ୍ତି ସିଏ ବି କହିଲେ ଯେ କି ତାଙ୍କର ପୂଜା ଚାରିଦିନ ବ୍ୟାପୀ ରହିବ, ଚାରିଦିନ ଯାକ ତାଙ୍କର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅଛି ଏବଂ ଶେଷ ଦିନ ପାରମ୍ପରିକ ବାଦ୍ୟ ନୃତ୍ୟରେ ଯେ ମାଆଙ୍କୁ ଭସାଣି କରିବେ, ଭସାଣିରେ ଇଏ କରିବେ। ତେଣୁକରି ଆଗକୁ ଦେଖିବା ଏ ବନଦୁର୍ଗା ପୂଜା କମିଟି କେତେ ଶାନ୍ତି ଶୃଙ୍ଖଳା ସହିତ ପୂଜା ତିଆରି ପୂଜାଟି କରୁଛି ଏବଂ ଆଜି ଏଇ ଯେଉଁ ଚକ୍ରଧର ବାବୁ ଯେମିତି ପୂଜା କହିଲେ ଶୁନିଆରେ ମାଟି ଉଠେଇଲେ ଏବଂ ତାପରେ ପରେ ସେ ବର୍ତ୍ତମାନ ଆଜି ଖଡ଼ି ଅମାବାସ୍ୟା ରଙ୍ଗ ଦେଉଛନ୍ତି, ଦେଖିବା ତାଙ୍କ ହାତର ଯାଦୁରେ କେତେ ମାଆ ଝଲୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମୟ ରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।